ଦର୍ଶକ ବନ୍ଧୁ, ନମସ୍କାର। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ପ୍ରଥମ ଟେଷ୍ଟରେ ଭାରତ ଗୋଟିଏ ପାରି ଏବଂ 132 ରନ୍ର ବିଜୟ ହାସଲ କରିଛି। ବିଜୟ ହାସଲର କାରଣ ରବୀନ୍ଦ୍ର ଜାଡେଜା ପ୍ଲେୟର ଅଫ୍ the match ଘୋଷଣା ହୋଇଛନ୍ତି। ସେ ପ୍ରଥମ ପାରିରେ ପାଞ୍ଚଟି ୱିକେଟ୍ ଏବଂ ଦ୍ୱିତୀୟ ପାରିରେ ଦୁଇଟି ୱିକେଟ୍ ଏବଂ ବ୍ୟାଟିଂ କରି 82 ରନ୍ର ଏକ ସୁନ୍ଦର ଗୁରୁତ୍ୱପୂର୍ଣ୍ଣ ପାରି ଖେଳିଛନ୍ତି। ତା ସହିତ ଅଧିନାୟକ ରୋହିତ ଶର୍ମା 120 ରନ୍ର ପାରି ଖେଳିଛନ୍ତି। ତା ସହିତ ଅକ୍ଷର ପଟେଲ 84 ରନ୍ର ସୁନ୍ଦର ପାରି ଖେଳିଛନ୍ତି। ତା ସହିତ ଭାରତ ଏକ ସୁନ୍ଦର ବିଜୟ ହାସଲ କରିଛି। ଖେଳା ଯିବାକୁ ଥିବା ଚାରିଟି ଟେଷ୍ଟରୁ ପ୍ରଥମ ଟେଷ୍ଟରେ ଭାରତ ସୁନ୍ଦର ଭାବରେ ବିଜୟ ହାସଲ କରିଛି। ଏହାଦ୍ୱାରା ସେ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ୍ ଯିବା ପାଇଁ ହକଦାର ମଧ୍ୟ ସାବ୍ୟସ୍ତ ହୋଇଛି। ପ୍ରଥମେ ଟସ୍ ଜିତିକରି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି 177 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ତାପରେ ଭାରତ 400 ରନ୍ର ସୁନ୍ଦର ପାରି ଖେଳିଥିଲା। ତାପରେ ଅଷ୍ଟ୍ରେଲିଆ 91 ରନ୍ରେ ଅଲ୍ ଆଉଟ୍ ହୋଇ ଭାରତର ଏହି ସୁନ୍ଦର ବିଜୟ ପରେ ଚାରିଆଡ଼ୁ ଅଭିନନ୍ଦନର ସୁଅ ଛୁଟି ଆସିଛି। ଏହି ବିଜୟ ଉପଲକ୍ଷେ ବୀରେନ୍ଦ୍ର ସେହବାଗ ଏକ ଟ୍ୱିଟ୍ କରି ଭାରତକୁ ଅଭିନନ୍ଦନ ଜଣାଇଛନ୍ତି। ମୁଁ ଆପଣମାନଙ୍କ ସହ ଅନୁରୋଧ କରୁଛି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ସମସ୍ତ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ କ୍ରିକେଟ ବିଷୟରେ। ଜୟ ଜଗନ୍ନାଥ।